ସବୁଠୁ ମୁଖ୍ୟ ପର୍ବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ବ ନୂଆଖାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଛେ, ଏବଂ ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆଜି ଆମର ସାଙ୍ଗରେ ଉପସ୍ଥିତ ଅଛନ୍ ଆମର ରାଜ୍ୟସଭା ସାଂସଦ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ମୁଖ୍ୟ ତାରକା, ଉଜ୍ଜଳମୟ ତାରକା ଆମର ନେତା ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମହୋଦୟ। ମଞ୍ଚାସୀନ ସମସ୍ତଙ୍କର ଜଣାଶୁଣା ଆମର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ପରଶୁରାମ ପ୍ରଧାନୀ ମହୋଦୟ, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତ ସରପଞ୍ଚ ସମିତି ସଭ୍ୟ ବନ୍ଧୁଗଣ, ଏବଂ ବିଶେଷ କରି ଏ ଅଞ୍ଚଳର ସମସ୍ତ ଗୁରୁଜନ, ମା ଭଉଣୀ, ଯୁବକ ବନ୍ଧୁ ସମସ୍ତଙ୍କୁ ମୁଁ ମୋର ନୂଆଖାଇ ଜୁହାର ଜଣାଉଛେ। ବନ୍ଧୁଗଣ, ଆପଣ ଜାଣିଲେ ଖୁସି ହେବେ ଏ ନୂଆଖାଇ ପରବ ହେଉଛେ ଚାଷୀମାନଙ୍କର ପରବ। ଆଉ ସବୁଠୁ ଗୌରବର କଥା, କେନ୍ଦ୍ର ସରକାର ନୀତି ଆୟୋଗ କହିଲେ ଯେ କଳାହାଣ୍ଡି ଜିଲ୍ଲା ଉତ୍ପାଦନ କ୍ଷେତ୍ରରେ, କୃଷି ଉତ୍ପାଦନ କ୍ଷେତ୍ରରେ ଯେନ୍ 150ଟା ପଛୁଆ ଜିଲ୍ଲାକେ ନେଇଥିଲେ, ସେ 150ଟା ପଛୁଆ ଜିଲ୍ଲା ମଧ୍ୟରୁ କଳାହାଣ୍ଡି ଜିଲ୍ଲା ଏକ ନମ୍ବର ଜିଲ୍ଲା ଯିଏକି କୃଷି ଉତ୍ପାଦନ କ୍ଷେତ୍ରରେ ଆଗୁଆ ରହିଛେ। ଇଟା ଆମର ରାଜ୍ୟ ନେଇ କହିବାର, ଇଟା ନୀତି ଆୟୋଗ କହିଛେ। ଆରେ ମୁଇଁ ଇତିର୍ ଲାଗି ଆମର ଚାଷୀ ଭାଇମାନଙ୍କେ ମୁଇଁ ନିଶ୍ଚିତ ଭାବରେ ଆଜି ମୁଇଁ ନମସ୍କାର ଜଣେଇବି, ମୁଇଁ ଅଭିନନ୍ଦନ ଜଣେଇବି, ମୁଇଁ କୃତଜ୍ଞତା ଜଣେଇବି। ତାଙ୍କର ପରିଶ୍ରମ ଫଳରେ ଆମେ ଆଜି ଏକ ନମ୍ବର ସ୍ଥାନ ଅଧିକାର କରିଛୁ, କଳାହାଣ୍ଡି ଜିଲ୍ଲା ଏକ ନମ୍ବର ସ୍ଥାନ ଅଧିକାର କରିପାରିବା। ବନ୍ଧୁଗଣ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛେ ଆମର ଏ ଅଞ୍ଚଳର ଉନ୍ନତି ଲାଗି। ଏ ଅଞ୍ଚଳରେ ବିଗତ ଦିନରେ ଆପଣମାନେ ସମସ୍ତେ ଏ ଅଞ୍ଚଳବାସୀ ଡିମାଣ୍ଡ କରିଥିଲେ ଏଠି ଇନ୍ଦ୍ରାବତୀର ଉଠା ଜଳସେଚନ ଯୋଜନାକେ କାର୍ଯ୍ୟକାରୀ କରିବା ପାଇଁ। ଯେତେବେଳେ ବି ଯେକୌଣସି ରାଜନୀତି କାର୍ଯ୍ୟକ୍ରମ ହଉ କିମ୍ବା ନିର୍ବାଚନ ହଉ, ଯେତେବେଳେ ଆମେ ଆସୁଥିଲୁ ଲୋକଙ୍କର ପାଖରେ, ବିରୋଧୀ ଦଳ କହୁଥିଲେ, ନବୀନ ପଟ୍ଟନାୟକ ଆସିଲେ ଲଡୁଗାଁ ପାଖରେ ବଡ଼ ବଡ଼ କଥା କହିଲେ, କିନ୍ତୁ କାର୍ଯ୍ୟକାରୀ କଲେ ନାହିଁ। ଆପଣମାନେ ଦେଖୁଥିବେ ଏ ଅଞ୍ଚଳରେ ଆମର ଉଠା ଜଳସେଚନ ଯୋଜନା ବହୁତ ତ୍ୱରାନ୍ୱିତ ବେଗରେ, ତ୍ୱରିତ ବେଗରେ ଏ କାର୍ଯ୍ୟକ୍ରମ ଚାଲିଛି। ସେଇଭଳି ଭାବରେ ଆମେ ଆପଣମାନଙ୍କର ଏ ଅଞ୍ଚଳକେ ବୋଧ ହୁଏ ଏ ଅଞ୍ଚଳ ଆମର ଆର ଦୁଇଟା ପିଢ଼ି ଯେନ୍ ଭାବରେ ଆମର ବିଜୁ ଏକ୍ସପ୍ରେସ ହାଇୱେ ଏଠି ଗତି କରୁଛେ। ଆମେ ବିଜୁ ଏକ୍ସପ୍ରେସ ହାଇୱେ ହେଲେ ଆମେ ଯେନ୍ ଯୋଗାଯୋଗର ବ୍ୟବସ୍ଥା ହେଇପାରବା, ଦେଖନ୍ ଚିନ୍ତା କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ତାଙ୍କର ଚିନ୍ତାକେ, ତାଙ୍କର ମାନସିକତାକେ ଚିନ୍ତା କରନ୍ ଆପଣମାନେ। ଆଜି ବିଜୁ ଏକ୍ସପ୍ରେସ ହାଇୱେ କାହାକି ଲାଗି କଲେ, ବିଜୁ ଏକ୍ସପ୍ରେସ ହାଇୱେ ଏଠିର୍ ଲାଗି କଲେ କି ରାଉରକେଲାରୁ ଜଗଦଲପୁର ପର୍ଯ୍ୟନ୍ତ ରୋଡ ସାଇଡ୍ରେ ଯେତେ ସରକାରୀ ଜାଗା ଅଛେ କିମ୍ବା ବେସରକାରୀ ଜାଗା ଅଧିଗ୍ରହଣ କରିକିରି ଏଠି ବିଭିନ୍ନ ଶିଳ୍ପମାନେ ପ୍ରତିଷ୍ଠା କରବେ। ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରିବା ଦ୍ୱାରା ଏ ଅଞ୍ଚଳର ଯୁବକମାନେ ସେଠି ଚାକିରି ପାଇପାରିବେ, ସେଠି କର୍ମ ଯୋଗାଣ ହେଇପାରବା। ଏ ଚିନ୍ତାଧାରା ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମାନେ କରୁଛନ୍। ଗୋଟିଏ ପଟେ ଏ ରାଜ୍ୟକେ କ୍ଷୁଦାମୁକ୍ତ ରାଜ୍ୟ ଗଠନ କରିବା ପାଇଁ ଆପଣମାନଙ୍କର ମନେ ଥିବା ବିଗତ ଜିଲ୍ଲା ପରିଷଦ ନିର୍ବାଚନରେ ଏ ଅଞ୍ଚଳବାସୀ ବିରୋଧୀ ଦଳ ମାନେ ଆମକେ କହିଲେ ଯେ କେନ୍ଦ୍ର ସରକାର ଗୋଟେ ଯୋଜନା କଲେ, ଖାଦ୍ୟ ସୁରକ୍ଷା ଆଇନ ଯୋଜନା କଲେ, ତାର ଭିତରେ ଯେନ୍ ମାନେ ଯେନ୍ତା ନିୟମ କରିଦେଲେ ଯେ ବହୁତ ଯୋଗ୍ୟ ଥିବା ଲୋକ ବି ସେଠାରୁ ବାଦ ପଡିଗଲେ। କିନ୍ତୁ ବିରୋଧୀ କାଣ କହିଲେ, ନାଇଁ ନବୀନ ପଟ୍ଟନାୟକ ତୁମର କାର୍ଡ କେ କାଟିଦେଲା, ଏ ଭଳିଆ ଭାବରେ ବିଭ୍ରାନ୍ତ କରିକିରି ପ୍ରଚାର କରିବାଟା ଆରମ୍ଭ କଲେ। ବନ୍ଧୁଗଣ, ଗତ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ରାଜ୍ୟର ନିଜର ଯୋଜନା ତିଆରି କଲେ, ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା ତିଆରି କଲେ, ଏବଂ 25 ଲକ୍ଷ ଲୋକେ, 25 ଲକ୍ଷ ପରିବାରକେ ଏଠି ସାମିଲ କର